ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି ଏଭଳି ଏକ ଅପହରଣ ଏବଂ ହତ୍ୟାରେ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ବାବଦରେ ତାର ପଦକ୍ଷେପ ନିଆଯାଉ। କିନ୍ତୁ ଏଇଭଳିଆ ଘଟଣା ଅତ୍ୟନ୍ତ ଜଘନ୍ୟତମ ଘଟଣା ଏବଂ ଯେତେ ନିନ୍ଦା କଲେ ବି ତାର କୌଣସି ଉତ୍ତର ନାହିଁ। ପୋଲିସ ବିଭାଗ ତାର ଯତ୍ପରୋନାସ୍ତି ଚେଷ୍ଟା କରିବା ସତ୍ତ୍ୱେ ବିଭିନ୍ନ ଜାଗାରେ ତାକୁ ରେଡ୍ କରିବା, ବିଭିନ୍ନ ଲୋକଙ୍କୁ ଗିରଫ କରିବା, ସବୁ କରିବା ସତ୍ତ୍ୱେ ବି ସେଥିରେ କଥାଟି ଯେହେତୁ ହେଇପାରି ନାହିଁ ଏବଂ ସବୁଠୁ ଦୁଃଖଦ କଥା ହେଉଛି ଯେ ଆମର ଯୋଉ ଯାହାକୁ ସେମାନେ ଅପହରଣ କରିଥିଲେ, ତାକୁ ହତ୍ୟା ବି କରିଛନ୍ତି ଜଘନ୍ୟ ଭାବରେ। ତେଣୁକରି ଏ ବାବଦରେ ସରକାର ଶୂନ୍ୟ ସହନଶୀଳତା ନୀତି ଯେମିତି ଅନ୍ୟ କେସ୍ ଗୁଡ଼ିକରେ ଆପଣେଇଛନ୍ତି, ସେଇଭଳି ଭାବରେ କରାଯିବ। ସେ ହତ୍ୟାକାଣ୍ଡ ପଛରେ ଯିଏ କେହି ବି ଥାଉ, ସେ ହତ୍ୟାକାଣ୍ଡ ଯିଏ କେହି ବି କରିଥାଉ, ଓଡ଼ିଶା ଭିତରର ଲୋକ ହଉ, ଓଡ଼ିଶା ବାହାରର ଲୋକ ହଉ, ଆଜି ପୋଲିସ ବିଭାଗ ତାର ସଫଳତା ସମସ୍ତ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ସମସ୍ତ ଯେତିକି ଅପରାଧିକ ମାମଲା ଆସୁଛି, ସବୁଗୁଡ଼ିକରେ ଅତ୍ୟନ୍ତ ସଫଳତାର ସହିତ ହ୍ୟାଣ୍ଡେଲ କରୁଛି ଏବଂ ଆସାମୀ ଗିରଫ ହେଉଛି। ଯେଉଁଭଳି ଭାବରେ ଦଣ୍ଡବିଧାନ କରିବା କଥା, ଆମେ ସେ କଥା କରୁଛୁ। ତେଣୁକରି ଏଥିରେ ବି ସମାନ ଭାବରେ ନିଶ୍ଚିତ ଭାବରେ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି ଏଭଳି ଏକ ଅପହରଣ ଏବଂ ହତ୍ୟାରେ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ବାବଦରେ ତାର ପଦକ୍ଷେପ ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଦିଗରେ ପୁଲିସ ବିଭାଗ ଯେତେ ଶୀଘ୍ର ସମ୍ଭବ ସେ ଦିଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ଅପହରଣ କରିଛନ୍ତି, ତାଙ୍କୁ ଧରିବା ଏବଂ ତାଙ୍କୁ ଆଇନ ସାମ୍ନାରେ ହାଜିର କରାଇବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି, ଶୀଘ୍ର ଅପରାଧୀ ପାଖରେ ପହଞ୍ଚିବୁ ଏବଂ ତାକୁ ଯାହା ଯଥୋଚିତ ଦଣ୍ଡବିଧାନ କଥା ନିଶ୍ଚିତ ଭାବରେ କରାଯିବ। କଠୋରରୁ ଦଣ୍ଡବିଧାନ କରାଯିବ, ସେ ଆମେ ନିଶ୍ଚିତ ଅଛୁ। ଖାଲି ଗୋଟିଏ ଦୁଃଖର କଥା, ଆମେ ସେମାନଙ୍କୁ।